ସବୁ ଅଲଗା ଅଲଗା ଅଛି କି ନେବେ କିଛି ନାହିଁ ଧଳାକେ ବାଛବାଟେ ଧଳାକେ ମ୍ୟାଚିଂ କରବାଟେ ଯେନ୍ତାକି ଏନ୍ତା ଧଳା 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 ହେଇଗଲା ମିଶିଗଲା ଲାଲ ତିନି ନେମା ସେଇଟାକି ଧଳା ଧଳା ମିଶିଲା ଫେର ଆର ଗୋଟେ ଧଳାକି ମାନେ ଗାଏବ ହେଇଗଲା ନା ଲାଗି ଫେର ଆର ଗୋଟେ ଧଳାକି ନ ଅଛି ଲାଲ ମିଶିଲା ନିଲି ମିଶିଲା ଏଠା ନିମ ନା ଗୋଲାପି ଶାଗ କେନା ଗଲା ଗୋଲାପି ଆରୁ ଧଳା ଏଠା ନା ଅଛି ଏଇଟାକି ତଲକେ ନେମା ଥରେ ଗୋଲାପି ଆର ଧଳା ଏଠାନେ ଆସିଲା ଫେର କିଣିଲେ ଧଳାଟାକି ମିଶିଗଲା ଫେର ତୁଇଟା ଗୋଲାପି ଆର ନିଲି ଏଠାନେ ଆଗବା ନା ଗୋଲାପି ନିଲି ଫେର ଗୋଲାପି ଆରୁ ଶାଗୁଆ ଏଠାନେ କରିଦେବା ଫେର ଏଇଟା ଲାଲ ଆର ଶାଗୁଆ ଏଠାନେ ଆସିଯିବ ଏଇଟାକେ ତ ମିଶି ଦେବାଟା ଦେଖୁଛେ ଲକ୍ ରହିଛେ କି ନାଇଁ ସହରଟା ଦେଖିଯାଉଛେ ତ ପୁରା ତୁ ଏବାର ଦେଖ ଇଟା ମୋର ମୋର ହାତ କେନେ ଦେଖିନା ସେଥିନା ହଳଦିଆ ଦେଖବାଟା ସେ ଇଟା ମ୍ୟାଚିଂ କରବାଟେ ଏମିତି ହେଲା ଏଇଟା ଗୋଟା ଏମିତି କରିକିରି ଏଇଟା ସ୍ପିଡ୍ କରିଦେଲେ ତ ହେଇଯିବ ନା ଗା 30 ସେକେଣ୍ଡର ଭିଡ଼ିଓ ତାପରେ ଗଲା ତୋର ଇଟାକେ ଦେଖବାଟେ ଇଦିନ ମିଶି ଦେବାଟେ ତାପରେ ଏଇପଟେ ତଳକେ ଦେଖବାଟେ ମିଶେଇଦେବାଟେ ଆର ଗୋଟେ ଅଛି ତା ବୁଝିଛି ବୁଝିଛି ଏଇଟା ତୁ ଏଇପଟେ ମିଶି କରି ଏଇପଟେ କିଏ ନେଇ କରି ଦେଖ ଏଇଟା ହେଇଗଲା କି ନାଇଁ ଏଇଟା କେମିତି ଧରବାଟେ ଏମିତି କରବାଟେ ଏଇଟା ପ୍ଲସ୍ ହେଇଗଲା ଫେର ଏମିତି କରିକରି ପ୍ଲସ୍ ହେଇଯିବା ଫେର ଦୁଇ କଲର୍ ମେସିଂ କରବାଟେ କେମିତି ଦୁଇ କଲର୍ ମେସିଂ ହେଉଛି ଦେଖବାଟେ ଏଇଟା ଏଇଟା ନେଇ ମେସିଂ ହେବା ଯେନ୍ତାକି ଲାଲ ଆର ଏଇଟା ମେସିଂ ହେଉଛି ତ ଏଇଟା କେମିତି କରିକି ଥରେ ଟ୍ରାଏ କରିଦେବାଟେ ହଁ ଯେନ୍ତାକି ଏଇ ଦୁଇଟା ମେସିଂ ହେଲା ହେଲା ଫେର ଏମିତି କରବାଟେ ଫେର ଯେନ୍ତାକି ଗୋଲାପି ଗୋଲାପି ମିଶାଲ ଶାଗୁଆ ଶାଗୁଆ ମିଶିଲା ଲାଲ ମିଶିଲା ଏଇଟା ମିଶିଲା ଫେର ଏଥର ଏଇଟା ଚେଷ୍ଟା କରବାଟେ କେନ୍ତା ମେସିଂ ଅଛେ କି ନା ଯେନ୍ତାକି ଶାଗୁଆ ଏଇଟା ମ୍ୟାଚିଂ ଅଛେ ଏଇଟା କେମିତି କରିବୁ ଏଇଟାକେ କଲର୍ ମିଶାବୁ ତ ଏଇଟା ମିଶିଗଲା ନା କି ବାକି ଦୁଇଟାକେ ମିଶାବାର ଅଛି ବୁଝିଲୁ ଯେ ଏଇଟା ବଦଲି ଛେଳି ଜଣା ପଡ଼ିଯାଇଛି ନା କିନି ବଦଲି ଛେଳି କେନ୍ଟା ନେଇ ମିଶେ ନା ନେଇ ବଦଲବାର ବୋଲେ ପୁରା ମିଶିଯିବ ବୁଝିଲୁ ବନ୍ଦ କରନା ସେଥିପାଇଁ ଠିକ୍ ହେଲା କା